ଶୁଣ ଶେଳି ଆଣିଛନ୍ତି ମଟନ ବେପାର କରୁଛନ୍ତି ଆଜ୍ଞା 30 ଟଙ୍କା ରକେ 2 କିଲୋ ମଟନ ମୋର ଘରେ ନେଇ ଦବୁ ରେ ମୁନି ଆନ୍ଧିରେ କି ଖାଇଦେଲା ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରରେ 30 ଟଙ୍କାରେ ମଟନ 30 ଟଙ୍କାରେ ଆଗେ ଛେଳି ଅଣ ହବ ନା କଣ ରେ ଅସଭ୍ୟ କଥା କହୁଛନ୍ତି ମୁଁ କହିଲି 30 ଟଙ୍କାରେ ଆଗେ ଛେଳି ଝୋଳ ହବ ନା ବେଲେ ଜଳ କହିଲୁ କି 30 ଟଙ୍କାରେ ମଟନ ପୁଣି ଦେଖିଲେ ତ ମୁନି ଆନ୍ଧିରେ ଖାଇଦେଲେ ତମ ଘରେ ବୋଧେ ଛେଳି ଖାଆନ୍ତିନି ବେଙ୍ଗ ମାରି ଖାଆନ୍ତି ଏଇ ରାଣୀ ଗୋଟେ ଗୀତ ଗାଉଛି ଏ ମୁଁ ଯେତେବେଳେ ଟିକେ ଟେନସନ ହେଇଯାଇଥାଏ ମାଇଣ୍ଡ ଫ୍ରି କରିବାକୁ ଏଇଟା ବଜାଏ। ଭଲ ନା ଆଉ ମୁଁ ବା ଆମ ଗାଁ ମନ୍ଦିରରେ କୁଣ୍ଡୁ କୁଣ୍ଡୁ ତାଙ୍କ କୋଉଥିରେ କଣ ଢୋଲକି ନାଲ ଓ ହଁ ଗୋଟେ ଗାଉଛି ବଜେଇଲ ବୋଲ ବୋଲ ଦେଖିଆ ଆଁ କଲ କୋଉ ସାର୍ପ ଯାଉଛି ତମ ତାଳ ଏ ମନର ଥାଇ ଏଇ ଆଜ୍ଞା ଏ ବନର ଥାଇ ନଈ ପ୍ରଥମ ଏ ସପନ ଦେଖୁଥା ଦେଖୁଥା ସେଟା ମତେ ବାଗ ଲାଗୁନି ମୁନିଆ ଧୀରେ କିଏ ବଜେଇ ଦେଲା ଆଣିବି ମୋ ବିଲେଇ ମତେ ମିଆଉ ମୋ ଯନ୍ତ୍ର ହେଣି ରଖ ହାତ ମାରେ ନା ନାତ ମାରିବ ଆଉ ଗୋଟେ ଗାଉଛି ଦେଖିଲା କୁନା ମହୁଲ ନାଳେ ବସିଛି ଏକ ବଣି ବଣି ମାଇନା କହୁଛି କୁନା ଆସେ ବେଗି ପୁଣି ଏଇ ଘରକୁ ଚାଲେ ଦେବି ମୁଁ ତତେ କିଏ ଦୁଧ ମଉଣି ବଣିଲ ବଣି ତୁ ମୋର ଲଟଣି ପାରେ ଏ ହେ ଭାଇ ତୁ ଏ ଗୀତ ଗାଇଲେ ତୋ ଛୁଆ ମାନେ ସବୁ ଶୋଇ ପଡନ୍ତି ନା ମୋ ଛୁଆ ମାନେ କେହି ବୁଝି ପାରନ୍ତିନି ସେଥିପାଇଁ ଶୋଇ ପଡନ୍ତି ଏଇ